ଏହି ସମୟରେ ଝାଡ଼ୁ ଲଗାଇଲେ ଦୂର ହୁଏ ଦାରିଦ୍ରତା, ମା ଲକ୍ଷ୍ମୀ ହୁଅନ୍ତି ପ୍ରସନ୍ନ। ଆମେମାନେ ଘର ସଫା ନିମନ୍ତେ ଝାଡ଼ୁର ବ୍ୟବହାର କରିଥାଉ। ସାଧାରଣତଃ ଆମେ ଜାଣିଛୁ ଝାଡ଼ୁ କେବଳ ଗୋଟିଏ ଜିନିଷ ଯାହା ଆମ ଘରର ଅସନା ସଫା କରିବା କାର୍ଯ୍ୟ କରିଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଝାଡ଼ୁ ଘରର ନକାରାତ୍ମକ ଊର୍ଜାକୁ ବାହାରକୁ ବାହାର କରିଥାଏ। ତେବେ ଆମେ ସମସ୍ତେ ଝାଡ଼ୁକୁ ଯେଉଁ ସ୍ଥାନରେ ବି ରଖିଥାଉ, କିନ୍ତୁ ଝାଡ଼ୁ ରଖିବାର ନିର୍ଦ୍ଦିଷ୍ଟ ଦିଗ ଅଛି। ଆମେ କୌଣସି ସମୟ ନ ଦେଖି ଘର ଝାଡ଼ୁ କରିଥାଉ, ଯାହାକି ଭଲ ନୁହେଁ। ସେମିତି କିଛି ନିୟମ ଅଛି ଯାହାକି ଆପଣଙ୍କର ଜାଣିବା ଦରକାର। ପ୍ରଥମ କଥା, ଝାଡ଼ୁକୁ ଘରର ପଶ୍ଚିମ ଦିଗରେ ରଖିବା ଶୁଭ ଅଟେ। କିନ୍ତୁ ଯଦି ଆପଣଙ୍କର ରୋଷେଇ ଘର ପଶ୍ଚିମ ଦିଗରେ ଥାଏ, ତେବେ ସେହିଠାରେ କେବେ ବି ଝାଡ଼ୁ ରଖିବେ ନାହିଁ। ଆପଣ ଯେଉଁ ଜାଗାରେ ବସି ଖାଦ୍ୟ ଖାଉଛନ୍ତି ସେହି ଜାଗାରେ ମଧ୍ୟ କେବେ ବି ଝାଡ଼ୁ ରଖନ୍ତୁ ନାହିଁ, ଯାହାଫଳରେ ଅନ୍ନ ଦେବୀ କ୍ରୋଧିତ କରନ୍ତି। ଝାଡ଼ୁକୁ କେବେ ବି ଦେଖେଇକି ରଖିବା ନାହିଁ, ଯେମିତି ବାହାରେ ଲୋକଙ୍କ ନଜର ପଡ଼େ। ଯଦି ଆପଣ ସକାଳ ସମୟରେ ଝାଡ଼ୁ କରୁଛନ୍ତି, ତେବେ ସୂର୍ଯ୍ୟ କିରଣ ଘରକୁ ପଡ଼ିବା ସମୟରେ ଝାଡ଼ୁ କରିବେ, ଯାହାଫଳରେ ଘରୁ ବାହାରୁଥିବା ନକାରାତ୍ମକ ଜିନିଷ ସୂର୍ଯ୍ୟଙ୍କ କିରଣରେ ନଷ୍ଟ ହୋଇଯିବ। ଝାଡ଼ୁକୁ ଅଲଗା ଦିନରେ କିଣିବା ଅପେକ୍ଷା ଶନିବାର ଦିନ କିଣିବା ଶୁଭ ଅଟେ। କୁହାଯାଏ ଯେ ମା ଲକ୍ଷ୍ମୀ ସେହିଦିନ ଘରକୁ ପ୍ରବେଶ କରନ୍ତି। ଯଦି ଆପଣଙ୍କ ଘରେ ଅଶାନ୍ତି, କଳହ ଆଦି ଲାଗି ରହିଥାଏ ଓ ଆପଣଙ୍କୁ ଲାଗୁଛି କି କିଛି ନକାରାତ୍ମକ ଊର୍ଜା ଆପଣଙ୍କ ଘରକୁ ଯିବା ଆସିବା କରୁଥାଏ, ତେବେ ଆପଣ ଘରର ମୁଖ୍ୟ ଦ୍ୱାରରେ ଝାଡ଼ୁକୁ ରଖନ୍ତୁ, ଯାହାଫଳରେ ନକାରାତ୍ମକ ଊର୍ଜା ଆଉ ପ୍ରବେଶ କରିପାରିବ ନାହିଁ। କିନ୍ତୁ ଝାଡ଼ୁକୁ ଭଲ ଅବସ୍ଥାରେ ଥିବା ଦରକାର। ଝାଡ଼ୁକୁ କେବେ ବି ଗୋଡ଼ ମାରିବେ ନାହିଁ। ଝାଡ଼ୁକୁ ଆମେ ଘରର ଏକ କୋଣରେ ରଖିବା କଥା। ଘରର କେଉଁ ସ୍ଥାନରେ ପୂଜା ଘର ହେବା ଉଚିତ? ଭାରତୀୟ ସଂସ୍କୃତି ଅନୁସାରେ ଘର ଯେଉଁଭଳି ହେଉନା କାହିଁ, ଘର ଘର ହୋଇଥାଏ। କେବଳ ଏତିକି ନୁହେଁ, ଭାରତରେ ଏହା ମଧ୍ୟ ମାନ୍ୟତା ଅଛି, ଯଦି ଘରେ ମନ୍ଦିର ସ୍ଥାପନ ହୁଏ କିମ୍ବା ପୂଜା ଘର ସ୍ଥାପନ ହୁଏ, ତେବେ ଆପଣ ଜାଣି ନିଅନ୍ତୁ କି ଏହା ଖୁବ୍ ଭଲ ଅଟେ। ଏହା ସହ ଆପଣ ଏହା ମଧ୍ୟ ଜାଣି ନିଅନ୍ତୁ କି ଆମ ଘରେ ହେଉଥିବା ପୂଜା ଦ୍ୱାରା ହିଁ ଅନେକ ନକାରାତ୍ମକ ଶକ୍ତି ଏହା ମଧ୍ୟରେ ପ୍ରବେଶ କରିପାରନ୍ତିନି। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏହା ମଧ୍ୟ କୁହାଯାଇଛି ଏହା କେଉଁ ଦିଗକୁ ମୁହଁ କରି ରହିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମନ୍ଦିର କିମ୍ବା ଘରେ ଥିବା ପୂଜା ଘର ଉତ୍ତର ପୂର୍ବ ଦିଗରେ ରହିବା ଆବଶ୍ୟକ ଅଟେ। ଏହି ଜାଗାରେ ଆମେମାନେ ମନ କଥା ଭଗବାନଙ୍କ ପାଖରେ ପହଞ୍ଚାଇଥାଉ। ଯଦି ଆମେ କହିବା କି ଭୁଲ ଜାଗାରେ ଅଜାଣତବଶତଃ ପୂଜା ଘର ବନେଇଛୁ, ତାହେଲେ ମଧ୍ୟ ଏହା ଖୁବ୍ ଖରାପ ପ୍ରଭାବ ପକାଇଥାଏ। ଏହି ସ୍ଥାନରେ ବସିଲେ ଆମେ ମଧ୍ୟ ଓଲଟା ପରିଣାମ ପାଇଥାଉ। ତେବେ ପୂଜା କେବଳ ପୂଜା ଘରେ କଲେ ସୁନ୍ଦର ଦେଖାଯାଏ। ସେହିଭଳି ପୂଜା ଘର ସ୍ଥାନ ଉତ୍ତର ପୂର୍ବ ଦିଗକୁ ରହିବା ଆବଶ୍ୟକ ଅଟେ। ଏହା ଈଶାନ କୋଣରେ ରହିବା ଆବଶ୍ୟକ ଅଟେ। କୁହାଯାଏ କି ଯେତେବେଳେ ବାସ୍ତୁ ପୁରୁଷ ପୃଥିବୀକୁ ଆସିଥିଲେ, ସେ ଉତ୍ତର ପୂର୍ବ କିମ୍ବା ଈଶାନ କୋଣରେ ନିଜର ମୁଣ୍ଡ କରିଥିଲେ। ତେବେ ଏହି କୋଣରେ ଭଗବାନଙ୍କର ନିବାସ ଥାଏ। ଏହି ଦିଗରେ ବୁଦ୍ଧଙ୍କ ବାସସ୍ଥାନ ବୋଲି ମଧ୍ୟ କୁହାଗଲା। ତେଣୁକରି କୁହାଯାଏ କି ଈଶାନ କୋଣରେ ପୂଜା ଘର କରିବା ଆବଶ୍ୟକ। ଯଦି କିଛି କୋଣରୁ ଆପଣ ଏହି ତିନୋଟି କୋଣ ମଧ୍ୟରୁ କିଛି ପାଇପାରନ୍ତି ନାହିଁ, ତେବେ ଆପଣ ଅଗ୍ନେୟ କୋଣକୁ ବାଛିପାରିବେ। ଏହା ପୂର୍ବ ଓ ଦକ୍ଷିଣ କୋଣକୁ ବୁଝାଇଥାଏ। ଭୁଲରେ ଆପଣ କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ମନ୍ଦିର ନିର୍ମାଣ କରିବେ ନାହିଁ। ଏହି ଦିଗ ହେଉଛି ଯମର ଦିଗ। ମାନେ କହିବାକୁ ଗଲେ ଏହି ଦିଗ ଯମଦେବଙ୍କ ବାସସ୍ଥାନ ଅଟେ। ଏହାଛଡ଼ା ଆପଣ ପୂଜା ଘର ତଳ ଘରେ ହେବା କଥା ନୁହେଁ। ଏହା ସହ ଆପଣଙ୍କ ପୂଜା ଘର ଗାଧେଇବା ଘର କିମ୍ବା ରୋଷେଇ ଘର ପାଖରେ ରହିବା କଥା ନୁହେଁ। ଏହା ସହ ପୂଜାର ଘର ଶୋଇବା ଘର ମଧ୍ୟରେ ରହିବା ଆବଶ୍ୟକ ନୁହେଁ। ଏବେ ଆସନ୍ତୁ ଜାଣିବା କେଉଁ ଦିଗକୁ ମୁହଁ କରି ପୂଜା କରିବା କଥା। ଆପଣ ପୂଜା କରିବା ସମୟରେ ଆପଣଙ୍କ ମୁହଁ ପୂର୍ବ କିମ୍ବା ଉତ୍ତର ଦିଗ ଆଡ଼କୁ କରି ପୂଜା କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି ଲାଗି ରହେ।